ଭାରତୀୟ ପ୍ରାଚୀନ ସଂସ୍କୃତିରେ ଗୁରୁ ଶିଷ୍ୟର ପରମ୍ପରା ବହୁତ ମହିୟାନ ଆଉ ବହୁତ ଗରିୟାନ ମଧ୍ୟ। ଏଠି ଗୁରୁ ଆମେ ଯେମିତି କହୁଥିଲୁ ଯେ ଭଗବାନଙ୍କର ଆସନରେ ଅଧିଷ୍ଠିତ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ଆଉ ସାକ୍ଷାତ ଈଶ୍ୱରଙ୍କର ପ୍ରତୀକ। ଗୁରୁଙ୍କୁ ନମଣୀ ମନର, ଗୁରୁ ହିଁ ସାକ୍ଷାତ ଈଶ୍ୱର କହି ଆମେ ପିଲାବେଳେ ପ୍ରାର୍ଥନା ମଧ୍ୟ ଆରମ୍ଭ କରୁ। ଆଉ ଗୁରୁ ଶ୍ରେଣୀଗୃହରେ କେବଳ ସୀମାବଦ୍ଧ ନୁହନ୍ତି, କୋର୍ସ ଅଫ୍ ଷ୍ଟଡି ଭିତରେ ସୀମାବଦ୍ଧ ନୁହନ୍ତି, କେବଳ ବହି ଧରି ପାଠ ପଢ଼ାଉଥିବା ବା ଖାତାରେ ଲେଖିଦେଉଥିବା ଗୁରୁଙ୍କୁ ଶିକ୍ଷକ କେବଳ ଗୁରୁ ନୁହନ୍ତି। ଗୁରୁ ଯେମିତି ଆମେ କହୁଛୁ ଯେ ଶିକ୍ଷା, ଦୀକ୍ଷା, ଧର୍ମ, କର୍ମ ସବୁ କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା। ଆଉ ଗୁରୁଙ୍କର ଆଶୀର୍ବାଦ ରହିଲେ ମଣିଷ ସମାଜର ଶୀର୍ଷତମ ସୋପାନକୁ ମଧ୍ୟ ଯାଇପାରିବ। ତ ସେମିତି ଜଣେ ଗୁରୁ ହେଉଛନ୍ତି ମ୍ୟାଡ଼ାମ କୁଙ୍କୁମ ମହାନ୍ତି, ଓଡ଼ିଶୀ ନୃତ୍ୟ ଗୁରୁ। ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ିକୁ ନୃତ୍ୟର ଛନ୍ଦରେ ଛନ୍ଦାୟିତ କରିବା ପାଇଁ ଚେଷ୍ଟା କରିଛନ୍ତି, ନୃତ୍ୟର ଲାଳିତ୍ୟ ଭିତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛନ୍ତି। ମ୍ୟାଡ଼ାମ କୁଙ୍କୁମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କୁଙ୍କୁମ ମ୍ୟାଡ଼ାମ। ଯୁଗ ଯୁଗ ଧରି ବା କିଛି ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଓଡ଼ିଶୀ ନୃତ୍ୟକୁ କେମିତି ଗୁରୁତ୍ୱ ଦେଇ ଆସିଛନ୍ତି, ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟ କେମିତି ତା'ର ଗରିମା ବଜାୟ ରଖିଛି, ଆଉ ଆପଣ ଏ କ୍ଷେତ୍ରରେ ନିରବଚ୍ଛିନ୍ନ ଅଧ୍ୟବସାୟ ଆଉ ସାଧନା ଜାରି ରଖିଛନ୍ତି। ଆଜି ଯେତେବେଳେ ଗୁରୁ ଦିବସର କଥା, ଗୁରୁଙ୍କୁ ମନେ ପକାଇବାର କଥା, ଗୁରୁଙ୍କୁ ପୂଜା କରିବାର କଥା, ତ ଆପଣଙ୍କ ଶିଷ୍ୟମାନେ ଓଡ଼ିଶୀ ନୃତ୍ୟ ଗୁରୁ କୁଙ୍କୁମ ମହାନ୍ତିଙ୍କୁ କେମିତି ପୂଜନ କରୁଛନ୍ତି, କେମିତି ମନେ ପକାଉଛନ୍ତି, କେମିତି ଫୋନ୍ କରୁଛନ୍ତି, ଆଉ କେମିତି ଆଶୀର୍ବାଦ ଭିକ୍ଷା କରୁଛନ୍ତି? ମ୍ୟାଡ଼ାମ ଶୁଣିପାରୁଛନ୍ତି ଆମକୁ? ଆଜି ଆପଣଙ୍କୁ ଆପଣଙ୍କ ଶିଷ୍ୟମାନେ କେମିତି ଗୁରୁ ପୂଜନ କରୁଛନ୍ତି, ଗୁରୁ ବନ୍ଦନା କରୁଛନ୍ତି, ମନେ ପକାଉଛନ୍ତି, ଫୋନ୍ କରୁଛନ୍ତି? ଜଣେ ଦୁଇ ଜଣ ଅତି ନିକଟତମ ଶିଷ୍ୟା ଆଜ୍ଞା, ସେ ଘରକୁ ମୁଁ ସମସ୍ତଙ୍କୁ ଆଲାଉ କରେନି, କାରଣ ଏତେ ଭିଡ଼ ହୋଇଯିବ। ତେଣୁକରି ସନ୍ଧ୍ୟାବେଳେ ମୋ ଅନୁଷ୍ଠାନରେ ସବୁ ଷ୍ଟୁଡେଣ୍ଟମାନେ ଏକାଠି ହୁଅନ୍ତି, ଘରକୁ ଦୁଇ ତିନି ଜଣ ଆସିକି ପୂଜାପାଠ କରନ୍ତି, ଆଶୀର୍ବାଦ ଲୋଡ଼ନ୍ତି। ତାପରେ ଫୋନରେ ବହୁତ ପିଲା ଆଶୀର୍ବାଦ ମାଗୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ମୋତେ ଗୁରୁ କହିଲେ ବହୁତ ବାଧେ, କାରଣ ମୋ ଗୁରୁ ଯେଉଁ ଭାବରେ ଗୁରୁ ଥିଲେ ମୁଁ ବୋଧେ ସେମିତିଆ ଗୁରୁ ହେଇପାରିଲିନି। ଏଇଟା ଆପଣଙ୍କ ମହାନତା, ଗୁରୁ କହିଲେ ମୁଁ କେବେ ଭାବିନଥିଲି ଜୀବନରେ। ଗୁରୁ ଶବ୍ଦଟି ମୋ ପଛରେ ଯୋଡ଼ି ହେବ, ମୁଁ କାହାକୁ କହିନି, ଏବଂ ଏଇ ଶବ୍ଦଟି, ଗୁରୁ ଶବ୍ଦଟି ସମସ୍ତେ କେମିତି ବ୍ୟବହାର କରୁଛନ୍ତି ତା'ର କିଛି ବ୍ୟାକଗ୍ରାଉଣ୍ଡ ବି ମୁଁ ଜାଣିନି। କେବଳ କଳା କ୍ଷେତ୍ରରେ, ନାଚ ଗୀତ କ୍ଷେତ୍ରରେ ଗୁରୁ ଶବ୍ଦଟି ବ୍ୟବହାର ହୁଏ, ଏବଂ ସମାଜରେ ଏତେ ରକମ ଜିନିଷ ହେଇଯାଉଛି, ଏତେ ରକମ ଲୋକ ଆଗେଇ ଯାଉଛନ୍ତି, ଇଭିନ୍ ଚନ୍ଦ୍ରରେ ପହଞ୍ଚିଗଲା ଆମର ଚନ୍ଦ୍ରଯାନ, ତା'ର ଯିଏ ଗୁରୁ, ତାଙ୍କ ତ ଗୁରୁ କୁହାଉନି, ତାଙ୍କୁ କୁହାଉଛି ଡାଇରେକ୍ଟର ଅର୍ ଏକ୍ସପର୍ଟ ଆଡ଼ଭାଇଜର। ତେଣୁକରି ଏଇ ଗୁରୁ ଶବ୍ଦଟି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ 688ରେ ଯେ ଜନ୍ମଗ୍ରହଣ କରିଥିଲେ କେରଳରେ, ତାଙ୍କୁ ସେ ଗୋଟିଏ ପ୍ରଶ୍ନ ଉତ୍ତର ରତ୍ନାବଳୀ ଲେଖିଥିଲେ, ଏବଂ ତାଙ୍କୁ ଜଣେ ଶିଷ୍ୟ ପଚାରିଥିଲେ ଆମେ ଗୁରୁ କାହାକୁ କହିବୁ, ସେ କହିଥିଲେ ଅଧିଗତ ତତ୍ତ୍ୱ ଶିଷ୍ୟାଂ ହିତାୟାମ ମନତେ ସତତମ। ଯେଇ ଗୁରୁ ଅଧିକରୁ ଅଧିକ ପାଣ୍ଡିତ୍ୟ ଲାଭ କରିଛି, ଯେଉଁ ବିଦ୍ୟାରେ ହେଉ ନା କାହିଁକି, ବହୁତ ଅଧିକରୁ ଅଧିକ ପାଣ୍ଡିତ୍ୟ ଲାଭ କରିଛି, ଏବଂ ତା ସାଙ୍ଗରେ ଶିଷ୍ୟର ହିତ ପାଇଁ କାମ କରେ। ଆପଣ ଯାହା ବର୍ତ୍ତମାନ କହୁଥିଲେ ଯେ କେବଳ ଗୁରୁ ଯେଉଁ ବିଦ୍ୟାରେ ଶିକ୍ଷା ଦେଉଛି ତା ନୁହେଁ, ତା ଛଡ଼ା ସେ ଶିଷ୍ୟର ସାମାଜିକ ଜୀବନ ଗଢ଼ିବାରେ ସବୁଠୁ ବଡ଼ ଅବଦାନ ରହିଛି। ନିଜ ମାଆ ଯେମିତି ଘରେ ପିଲାଟିକୁ ବଢ଼େଇଥାଏ, ଗୁରୁ ସେହିପରି ପିଲାକୁ କିପରି ଶୃଙ୍ଖଳିତ ଜୀବନଯାପନ କରିବ, ଯେଉଁ ବିଦ୍ୟା ପାଇଁ ତୁମେ ଶିଖୁଛ ସେଇ ବିଦ୍ୟାରେ କିପରି ଭାବରେ ଶୃଙ୍ଖଳିତ ଜୀବନଯାପନ କରି ସାଧନାରତ ରହିବ,
ଏବଂ ନିଜ ମନକୁ କଣ୍ଟ୍ରୋଲ କରିକି ଶିକ୍ଷା ଲାଭ କରିବ ସେଇ ଜିନିଷଟି ସବୁଠୁ ବଡ଼ ଜିନିଷ ଯେଉଁଟାକି ମୁଁ ମୋ ଗୁରୁଙ୍କ ପାଖରୁ ପାଇଥିଲି ମୋ ଗୁରୁ ମୋ ପାଇଁ ନେକ୍ସଟ ଟୁ ମାଇ ପେରେଣ୍ଟସ୍ ମୋ ବାପା ମା ମୋତେ ଯାହା ଶିକ୍ଷା ଦେଇଥିଲେ ତାପରେ ମୋତେ ଗୁରୁ ଯେଉଁ ଶିକ୍ଷା ଦେଇଥିଲେ ଏବଂ ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏ ପ୍ରାପ୍ତ ବୟସରେ ମଧ୍ୟ ବୋଧେ ନାଚିପାରୁଛି କାହିଁକି ନା ମୁଁ ଗୁରୁଙ୍କର ଆଦେଶରେ ଶୃଙ୍ଖଳିତ ଜୀବନଯାପନ କରିବାରୁ ଏବଂ ଦୈନନ୍ଦିନ ସାଧନାରେ ମୁଁ ବର୍ତ୍ତମାନ ସୁଦ୍ଧା ନାଚିପାରୁଛି ଏବଂ ନାଚିକି ପିଲାଙ୍କୁ ଶିଖାଇ ପାରୁଛି ଆମେ କହୁ ପୂଜା ମୂଳଂ ଗୁରୁପାଦ ଧ୍ୟାନ ମୂଳଂ ଗୁରୁମୂର୍ତ୍ତି ମନ୍ତ୍ର ମୂଳଂ ଗୁରୁବାକ୍ୟ ମୋକ୍ଷ ମୂଳଂ ଗୁରୁକୃପା ଏଇ ଚାରୋଟି ଜିନିଷ ମୋ ଜୀବନରେ ମୁଁ ପାଇଛି ଗୁରୁ କେତେ ରକମ ଥାନ୍ତି ଆକ୍ଚୁଆଲି ଗୁରୁ ଶବ୍ଦଟି ଆସିଛି ଧର୍ମ କ୍ଷେତ୍ରରୁ ଧର୍ମ ସମ୍ବନ୍ଧୀୟ ବିଷୟବସ୍ତୁରୁ ଗୁରୁ ଶବ୍ଦ ଆସିଛି କାରଣ କୃଷ୍ଣ ବଳରାମ ତାଙ୍କ ଗୁରୁକୂଳକୁ ଯାଇଥିଲେ ସନ୍ଦୀପନୀଙ୍କ ପାଖକୁ କାହିଁକି ଯାଇଥିଲେ କାହିଁ ସେ କେବଳ କେଉଁଥିପାଇଁ ପଠାଇଥିଲେ ତାଙ୍କୁ ପିଲାଦିନ ସେଠାରେ ଗୁରୁକୂଳ ଗୁରୁ ହେଲେ ଯିଏ ଶିକ୍ଷା ଦେବେ କୂଳ ହେଲା ତାଙ୍କ ଫ୍ୟାମିଲି ବା ହୋମ୍ ସେଇଠି ତାଙ୍କ ଘର ପରି ରହିବେ ଘରେ କିଏ ଥାଏ ଘରେ ବାପା ମାଆ ଥାଆନ୍ତି ସେଇ ଗୁରୁକୂଳରେ ଗୁରୁ ବାପା ମାଆ ଏବଂ ଶିକ୍ଷକ ତିନୋଟି ଯାକ ରୋଲ୍ ପ୍ଲେ କରନ୍ତି ସେଇ ଜିନିଷ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗରେ ଆମର ଯେତେବେଳେ ସମୟ ଗଡ଼ି ଆସିଛି ହଜାର ହଜାର ବର୍ଷ ପରେ ବର୍ତ୍ତମାନ ସବୁ କ୍ଷେତ୍ରରେ ଇନଷ୍ଟିଚ୍ୟୁସନାଲାଇଜ୍ ହୋଇଯାଇଛି ତେଣୁକରି ପାଠରେ ୟୁନିଭର୍ସିଟିରେ ପ୍ରଫେସର ପଢ଼ାଉଛନ୍ତି ଗ୍ରାଜୁଏସନରେ ପ୍ରଫେସର ପଢ଼ାଉଛନ୍ତି ତାପରକୁ ସ୍କୁଲମାନଙ୍କରେ ଟିଚର କଲେଜରେ ଲେକ୍ଚରର ଏମାନେ ସମସ୍ତେ ଗୁରୁରେ ଯିବେ କିନ୍ତୁ ସେମାନଙ୍କୁ ଗୁରୁ ଆଖ୍ୟା ଦିଆହେଉନି କେବଳ ଆମର ନୃତ୍ୟ ସଙ୍ଗୀତରେ ଗୁରୁ ଶବ୍ଦଟି ଆଜି ପର୍ଯ୍ୟନ୍ତ ବ୍ୟବହାର ହୋଇଆସୁଛି ଏବଂ ନିଜେ ନିଜେ କେତେ ଲୋକ ଅଳ୍ପ ଶିକ୍ଷା ଗ୍ରହଣ କଲାପରେ ଗୁରୁ ଶବ୍ଦଟି ବ୍ୟବହାର କରୁଛନ୍ତି ଯେଉଁଟା ମୁଁ ବୁଝିପାରୁନି ଏ ଅଥରିଟି ବା ଅଧିକାର ସେମାନଙ୍କୁ କିଏ ଦେଲା ନିଜେ ନିଜେ ଗୁରୁ ଓହ୍ଲାଇବା ମୋତେ ତ ଗୁରୁ କହିଲେ ମୁଁ ସବୁବେଳେ ମନା କରେ ମୋତେ ଗୁରୁ କହିବନି କାରଣ ଗୁରୁଙ୍କର ଯେଉଁ ଇଏ ଥିଲା କ୍ୱାଲିଟିସ୍ ମୋର ତ ସେ କ୍ୱାଲିଟି ନାହିଁ ଯଦିଓ ମୁଁ ଚେଷ୍ଟା କରୁଛି ସେପରି କିନ୍ତୁ କେବଳ କ'ଣ ଅଭିଜ୍ଞତା ଯୋଗୁଁ ଗୁରୁ କହୁଛନ୍ତି ନା ପାଣ୍ଡିତ୍ୟ ଯୋଗୁଁ ଗୁରୁ କହୁଛନ୍ତି ମୋର ଯେଉଁ ନଲେଜ୍ ଯେଉଁଟା ଅଧୁରା ଥିଲା ଯେଉଁଟାକି ମୁଁ ପୂରଣ କଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ରିସର୍ଚ୍ଚ କରିକି ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମାର୍କ ମୋ ଗୁରୁଙ୍କ ସାଙ୍ଗେ ଥିଲା ମୋ ଗୁରୁଙ୍କ ସାଙ୍ଗେ ମୁଁ ବହୁତ ଆର୍ଗୁ କରିଛି କେତେ ଗୁଡ଼ିଏ ବିଷୟରେ ଆର୍ଗୁ କରିଛି ନିଜକୁ ଜାଣିବା ପାଇଁ ଯେ ଏ ବିଦ୍ୟାରେ କ'ଣ ଅଛି ଯେଉଁଟା ଆମେ ଠିକ୍ ଭାବରେ ବୁଝିପାରୁନୁ ତେଣୁକରି ତାକୁ ରିସର୍ଚ୍ଚ କରିକି ମୁଁ ଯେତେବେଳେ ଗୁଢ଼ ତତ୍ତ୍ୱ ପାଇଲି ଶାସ୍ତ୍ରମାନଙ୍କୁ ବି ପଢ଼ିଲି ସେଇଠି ମୁଁ ଜାଣିଲି ମୋ ଗୁରୁଙ୍କର ପାଣ୍ଡିତ୍ୟ କେତେ ଯଦିଓ ପାଠ ପଢ଼ିନାହାନ୍ତି କିନ୍ତୁ ସେମାନେ ଗୁରୁମାନେ ଯାହା କରିଯାଇଛନ୍ତି ଆମ ନୃତ୍ୟ ସଙ୍ଗୀତ ପାଇଁ ସିଏ ଅତୁଳନୀୟ ଏବଂ ତାଙ୍କର ପାଣ୍ଡିତ୍ୟ ବହୁତ କମ୍ ପ୍ରୋବାବ୍ଲି 5% ଷ୍ଟୁଡେଣ୍ଟ ଗ୍ରହଣ କରିପାରିଛନ୍ତି ତେଣୁକରି ବର୍ତ୍ତମାନ ସେଇ ଗୁରୁମାନେ ଚାଲିଗଲେଣି ତାପରେ ଏଇଖିଣି ସମସ୍ତେ ଗୁରୁ ହୋଇଛନ୍ତି ବିଦ୍ୟା ଥାଉ ବା ନଥାଉ ଆପଣ ଯାହା କହିଲେ ଗୋଟିଏ ଜିନିଷ ବ୍ୟାପକ ଭାବରେ ହେଇଛି ଓଡ଼ିଶୀ ନୃତ୍ୟ ଗୀତ ଘରେ ଘରେ ଶିଖା ହେଉଛି ଏବଂ ଏମ୍ପ୍ଲୟମେଣ୍ଟ ଦେଇଛି ଗୁରୁମାନଙ୍କୁ ସରକାର ବି ବହୁତ ସାହାଯ୍ୟ କରୁଛି କିନ୍ତୁ ଏଇ ଗୁରୁମାନେ ଥରେ ଗୁରୁ ହେଲା ପରେ ନିଜକୁ ସେ ସାଧନାରତ କରୁନାହାନ୍ତି ଯେତିକି ଶିଖିଥିଲେ ତାକୁ ଘୁରିବାଟି ଜିନିଷ କରୁଛନ୍ତି କିନ୍ତୁ ନିଜେ ପ୍ରାକ୍ଟିସ୍ କରି ଆହୁରି ଫର୍ଦର ଜିନିଷ ଜାଣିବା ଇଚ୍ଛା ବହୁତ କମ୍ ମ୍ୟାଡମ୍ ମ୍ୟାଡମ୍ ଏକଥା କୁହାଯାଏ ଯେ ମା ହେଉଛି ପ୍ରଥମ ଗୁରୁ ଆଉ ଗୁରୁ ହେଉଛନ୍ତି ଦ୍ୱିତୀୟ ମା ଏ କଥାକୁ ଆପଣଙ୍କ ଜୀବନରେ ଅନୁଭବ କରିଛନ୍ତି ଆପଣ ହଁ ବହୁତ ବହୁତ ମୋ ଗୁରୁ ତ ମୋ ପାଇଁ ସବୁ ଥିଲେ ମାନେ ଘୁଙ୍ଗୁର ପିନ୍ଧାଇ ଦେବାଠୁ ଅଳତା ପିନ୍ଧାଇ ଦେବାଠୁ ମେକଅପ୍ କରିବାଠୁ ନାଚ ଶିଖାଇବାଠୁ ଆଲୋ ଲଗାଇବାଠୁ ଇଭିନ୍ ବାଥରୁମ୍ ଗଲାବେଳେ ମୋ ଛୋଟବେଳେ
ପାଇଜାମା ଖୋଲିଦେବାଠୁ ସବୁ ମା' ପରି କାମ କରୁଥିଲେ। ମୁଁ ଯେତେବେଳେ ନିଜେ ନ ଜାଣିପାରିଥିଲି, ତେଣୁକରି ମୋ ଜୀବନରେ ମୁଁ ଏଇଟା ଉପଲବ୍ଧି କରିଛି ଯେ ଗୁରୁ ସବୁ ଦିଗରେ ମା' ପରି କାମ କରିଛନ୍ତି ଏବଂ ଶିକ୍ଷା ଦେଇଛନ୍ତି। ଏଇଟା କୋଚିତ ସେମିତି ଶିଷ୍ୟଙ୍କ ଭାଗ୍ୟବାନ ଶିଷ୍ୟ ସେମିତି, ଯିଏ ଆପଣ ଯେମିତି ଗୁରୁଙ୍କ କଥା କହୁଛନ୍ତି ଯେ ସେମିତି ଗୁରୁଙ୍କୁ ପାଇବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କଠାରୁ ଶିଖିବା ଆଉ ଅପତ୍ୟ ସ୍ନେହ ପାଇବା, ହୁଏତ ସେଇ ଭାଗ୍ୟବାନ ଶିଷ୍ୟ ଶ୍ରେଣୀରେ ଆପଣ ଆସିଯାଇଛନ୍ତି ଯେ ଆପଣ ଏମିତି ମହାନ ଗୁରୁଙ୍କୁ ମଧ୍ୟ ପାଇଛନ୍ତି ଆଉ ସେଇ ଧାରାକୁ ମଧ୍ୟ ଆପଣ ଆଗକୁ ବଜାଇ ନେଇଛନ୍ତି। ଆପଣଙ୍କର ଗୁରୁ ବି ମୋତେ ବାଛି ନେଇଛନ୍ତି। ଶହ ଶହ ପିଲା ଶିଖୁଥିଲେ, ତା ଭିତରୁ ମୋତେ ଆଉ ସଂଯୁକ୍ତା ପାଣିରେ ହିଁ ସେ ବାଛି ନେଇଥିଲେ। କାହିଁକି ସିଏ ବି ଦେଖିଲେ ଶିଷ୍ୟର ରିସେପ୍ଟିଭିଟି ବା ଇନଭଲ୍ଭମେଣ୍ଟ ସେ ବିଦ୍ୟାରେ ଦେଖିକି ଗୁରୁ ବାଛି ନିଅନ୍ତି ଏବଂ ଗୁରୁ ବହୁତ ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ତାଙ୍କ ପ୍ରତି ଆଶା ରଖିଛନ୍ତି, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ସେମାନେ ବାହା ହେଇଯାଇଛନ୍ତି ବା ଚାକିରି କରି ପଳାଇଛନ୍ତି, ଯେଉଁଥିରେ କି ଗୁରୁଙ୍କ ମନ ଖରାପ ହୁଏ। କିନ୍ତୁ କ'ଣ କରିବେ, ମୁଁ କିନ୍ତୁ ଯେହେତୁ ରହିଗଲି ଏଇଠି ନୃତ୍ୟକୁ ସାଧନା କରିପାରିଲି, ସେଥିପାଇଁ ଗୁରୁ ବହୁତ ଖୁସି। ମ୍ୟାଡ଼ାମ ଏଇଟା ଆପଣଙ୍କର ବଡ଼ମ୍ପଣ ଆଉ ବିନମ୍ରତା ଯେ ଆପଣ ମଧ୍ୟ ସେମିତି ଗୁରୁ ପଦବାଚ୍ୟ ହେଇଯାଇଛନ୍ତି ଆପଣଙ୍କ ଶିଷ୍ୟମାନଙ୍କ ପାଇଁ, କିନ୍ତୁ ଆପଣ ବିନମ୍ରତା ଆପଣ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ସେଇ ସ୍ତରକୁ ଆପଣ ଯାଇନାହାନ୍ତି, ଯେ ପ୍ରକୃତରେ ଗୁରୁ କେତେ ନମ୍ର ହେଇପାରନ୍ତି ତାର ଅନନ୍ୟ ଉଦାହରଣ ମଧ୍ୟ ଆପଣ ଏକଥା କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ମ୍ୟାଡ଼ାମ।